ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁ, ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ କୃଷକ ବନ୍ଧୁ, କୁକୁଡ଼ା ପାଳନ ଏକ ଲାଭଦାୟକ ବ୍ୟବସାୟ। ଅନେକ ଶିକ୍ଷିତ ଓ ବିଭିନ୍ନ କ୍ଷେତ୍ରରେ ଚାକିରି କରିଥିବା ଯୁବକମାନେ ଚାକିରି ଛାଡ଼ି ବା ସରକାରୀ ଚାକିରି ପଛରେ ନ ଗୋଡ଼ାଇ ନିଜେ ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ପ୍ରକାର କୃଷି ବ୍ୟବସାୟ କରୁଛନ୍ତି, ଯେମିତି ମାଛ ଚାଷ, ଛେଳି ପାଳନ, ଗାଈ ପାଳନ। ଏହିପରି ଏକ ଲାଭଦାୟକ ବ୍ୟବସାୟ ହେଉଛି କୁକୁଡ଼ା ପାଳନ। ଏବଂ ଏହି କୁକୁଡ଼ା ପାଳନ କେତେ ପ୍ରକାର ହୋଇଥାଏ, ଯେମିତି କିଛି ଲୋକ ଥାଆନ୍ତି, ବାଡ଼ି ଅଗଣାରେ ଅଳ୍ପ ମାତ୍ରାରେ କୁକୁଡ଼ା ପାଳନ କରିଥାନ୍ତି। ଛୋଟ ଭାଡ଼ିଟିଏ କରି 50ରୁ 100 କୁକୁଡ଼ା ରଖିଥାନ୍ତି। ଛୋଟ ଫାର୍ମ କରି ନିଜ ବିନିଯୋଗରେ 400ରୁ 500 କଲର୍ ବାର୍ଡ଼ ହେଉ ବା ବ୍ରଏଲର୍ ପାଳନ କରିଥାନ୍ତି ଏବଂ ଅନେକ ଚାଷୀ ଭାଇ କମ୍ପାନୀ ମାଧ୍ୟମରେ କୁକୁଡ଼ା ପାଳନ କରିଥାନ୍ତି। ଗାଁ ଗହଳିରେ କୁକୁଡ଼ା ଚାଷ ବା କୁକୁଡ଼ା ପାଳନ ପାଇଁ ଏକ ସମସ୍ୟା ଦେଖାଯାଏ। ସେହି ସମସ୍ୟା ହେଉଛି ଚାଷୀ ଭାଇଙ୍କ ପାଖରେ ଠିକ୍ ପରିମାଣରେ ଟଙ୍କା ପଇସା ନଥାଏ ଫାର୍ମଟିଏ ତିଆରି କରିବା ପାଇଁ। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ଯୋଜନା ଆଣିଥିଲେ ଯେ ଡିପ୍ ଲିଟର ପ୍ରଣାଳୀରେ କୁକୁଡ଼ା ପାଳନ। ପୂର୍ବରୁ ଏହି ଯୋଜନା ମାଧ୍ୟମରେ 500 କୁକୁଡ଼ା ପାଳନ ପାଇଁ ପ୍ରକଳ୍ପର ଅଟକଳ ଥିଲା 1,80,000 ଟଙ୍କା ଏବଂ ଏଥିରେ ହିତାଧିକାରୀ ବା ଚାଷୀ ଭାଇମାନେ 1,08,000 ଟଙ୍କା ଖର୍ଚ୍ଚ କରିବେ ଏବଂ ସରକାର 72,000 ଟଙ୍କା ସରକାରୀ ସହାୟତା ଚାଷୀ ଭାଇମାନଙ୍କୁ ପ୍ରଦାନ କରିବେ। ମାତ୍ର ବର୍ତ୍ତମାନ ସରକାର ଏହାକୁ ଚାଷୀ ଭାଇମାନଙ୍କ ପାଇଁ ଅଧିକ ସାହାଯ୍ୟ କରିବା ପାଇଁ ଏହାର ସହାୟତା ରାଶି ବଢ଼ାଇଛନ୍ତି। ପ୍ରକଳ୍ପର ଅଟକଳ 1,80,000 ଟଙ୍କା ରହିଛି, ମାତ୍ର ହିତାଧିକାରୀଙ୍କ ଦେୟ 90,000 ଟଙ୍କା ରହିବ ଏବଂ ସରକାରୀ ସହାୟତା 90,000 ଟଙ୍କା ମିଳିବ। ଏହିପରି ଏକ ଯୋଜନା ମାଧ୍ୟମରେ ଯୋଜନାର ଲାଭ ଉଠାଇଛନ୍ତି ସ୍ୱସ୍ତିକ ମହାନ୍ତି। ତାଙ୍କର ଫାର୍ମ କାମ ଶେଷ ହୋଇଯାଇଛି। ଆଜି ଆମେ ଯେତେବେଳେ ତାଙ୍କ ଫାର୍ମକୁ ବୁଲିବାକୁ ଯାଇଥିଲୁ, ତାଙ୍କ ଫାର୍ମରେ ମିସ୍ତ୍ରୀ ସାଇନ୍ ବୋର୍ଡ଼ ଲେଖୁଥିଲେ। ବହୁତ ଭଲ ଏବଂ ସୁନ୍ଦର ଭାବରେ ସାଇନ୍ ବୋର୍ଡ଼ଟି ଲେଖାଯାଇଛି। ସ୍ୱସ୍ତିକ ଭାଇଙ୍କ କହିବା ଅନୁଯାୟୀ, ଫାର୍ମରେ କୁକୁଡ଼ା ଚିଆଁ ବା କୁକୁଡ଼ା ଛୁଆ ଛଡ଼ା ସରିଲା ପରେ ସମ୍ପୂର୍ଣ୍ଣ ସରକାରୀ ସହାୟତା ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତେବେ ପ୍ରିୟ କୃଷକ ବନ୍ଧୁ, ଆପଣମାନଙ୍କୁ ଏହି ଯଦି ଏହି ସୂଚନାଦାୟୀ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣମାନଙ୍କ ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।